ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ନିକଟତମ ଅଞ୍ଚଳ ହେଉଛି କଟକ, ଯେଉଁଠି ଏତେ ବିଶାଳ ସୁଇଟ୍ ୱାଟର ବଡ଼ି ଅଛି। ଏବଂ ଏଇ ସୁଇଟ୍ ୱାଟର ବଡ଼ିରେ ଆଜି ଓଟିଡିସି ତରଫରୁ ଯେତେ ଗୁଡ଼ିଏ ଯନ୍ତ୍ରପାତି ଏଠି ମହାନଦୀ ଶଯ୍ୟାରେ ଦିଆଯାଇଛି, ତା ନିଶ୍ଚିତ ଭାବରେ ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବ। ଅନେକ ବର୍ଷ ଧରିକି ଗୋଟିଏ ଉଦ୍ୟମ ହେଇ ଆସୁଛି ନବୀନଙ୍କ ନେତୃତ୍ୱରେ ତାଙ୍କ ସରକାର ସମୟରେ, ଯେ ଆମେ କଟକକୁ ଏକ ଟୁରିଷ୍ଟ ଡେଷ୍ଟିନେସନ୍ କରିବା। ବିଗତ ବର୍ଷମାନଙ୍କରେ କେବଳ ଭୁବନେଶ୍ୱର, କୋଣାର୍କ ଆଉ ପୁରୀ ଏଇ ତିନୋଟି ହେଇଥିଲା ଟୁରିଷ୍ଟ ଡେଷ୍ଟିନେସନ୍ ପଏଣ୍ଟ, ତାକୁ ଏକ୍ସଟେଣ୍ଡ କରିଥିଲେ ଚିଲିକାକୁ। କିନ୍ତୁ କଟକକୁ ଟୁରିଷ୍ଟ ଡେଷ୍ଟିନେସନ୍ ପଏଣ୍ଟ କରିବା କ୍ଷେତ୍ରରେ ପ୍ରଥମ ପଦକ୍ଷେପ ନବୀନ ପଟ୍ଟନାୟକ ନେଇଥିଲେ କଟକରେ ମେରିଟାଇମ୍ ମ୍ୟୁଜିୟମ୍ ପ୍ରତିଷ୍ଠା କରିବା ପରେ। ଏବଂ ତାର ପରବର୍ତ୍ତୀ ପଦକ୍ଷେପ ହେଉଛି ଏ ବୋଟିଂ କ୍ଲବ୍, ଯେଉଁଠି ବିଭିନ୍ନ ପ୍ରକାରର ଖାଲି ରୋଇଂ ନୁହେଁ, ବୋଟିଂ ନୁହେଁ, ଅନ୍ୟ ପ୍ରକାରର ୱାଟର ସ୍ପୋର୍ଟସ୍ ମଧ୍ୟ କରାଯାଇଛି। ଯୁବବର୍ଗ ଏଥିରେ ବିଶେଷ ଭାବରେ ଉତ୍ସାହିତ ହେବେ। ଏବଂ ରାତ୍ରି ରହଣି ପାଇଁ ଆମର ଯେଉଁ ପ୍ରସ୍ତାବଟି ଦିଆଯାଉଛି, ଯଦି ସେ କାର୍ଯ୍ୟକ୍ରମ ସହିତ ଯୋଗ କରିଦିଆଯିବ, ନିଶ୍ଚିତ ଭାବରେ ଆହୁରି ଅଧିକ ଟୁରିଷ୍ଟ ଏଠି ରହିପାରିବେ, ଗୋଟିଏ ଦିନ ବିତେଇ ପାରିବେ, ଗୋଟିଏ ସପ୍ତାହ ବିତେଇ ପାରିବେ, ଏ ପ୍ରକାରର ଆକ୍ଟିଭିଟିଜ୍ରେ ଭାଗ ନେବ। Thank you.